ଆଜି ଇତିହାସ ରଚିବା ଲକ୍ଷ୍ୟରେ ଭାରତ ପ୍ୟାରିସ୍ ଅଲମ୍ପିକରେ ସେମିଫାଇନାଲରେ ଜର୍ମାନୀକୁ ଭେଟିବ ଟିମ୍ ଇଣ୍ଡିଆ। ରାତି 10:30ଟାରେ ଭାରତୀୟଙ୍କ ନଜର। ସିଧାସଳଖ ଆମେ ବର୍ତ୍ତମାନ ଅଛୁ ରାଉରକେଲା ପାନପୋ ସ୍ପୋର୍ଟସ୍ ହଷ୍ଟେଲ। ସିଧାସଳଖ ଖେଳାଳିଙ୍କ ପାଖକୁ ଯିବା ଏବଂ ତାଙ୍କର ସ୍ଥିତି ପରଖିବା କି କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ ନେଇକି କ'ଣ କହିବେ, କାହା ଉପରେ ଭରସା ପାଉଛି ଆଉ କେମିତି ଖେଳିବା ଦରକାର। ଆମେ ବହୁତ ଖୁସି ଅଛୁ କି ଆଜି ଇଣ୍ଡିଆ ସେମିଫାଇନାଲ ଖେଳିବାକୁ ଯାଉଛି। ମେଣ୍ଟାଲି ତ ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ତଥାପି ଯେହେତୁ ସେମିଫାଇନାଲ ସେମାନେ ବି ଖେଳାଳି ଆମେ ବି ଖେଳାଳି ମତଲବ ଇଣ୍ଡିଆ ବି ଖେଳାଳି, ତଥାପି ଆମେ ବହୁତ ପଛରେ ବି ଡିପେଣ୍ଡିଂ ସିପ୍ରେ ବି ବୋଲର ଡିପେଣ୍ଡ କରିବେ ଆଉ ସ୍କୋରରେ ବି ବୋଲର ସ୍କୋରିଂ କଲେ ଆମେ ମତଲବ ଜିତିପାରିବା। ଆଉ ଯଦି ଫରୱାର୍ଡ଼ ଆଗେ ହିଁ ଲିଡ୍ ସ୍କୋରର ନିଏ ତ ଅବିୟସ୍ଲି ଆମେ ଜିତିବା। ଆଜି ଫାଇନାଲକୁ ଯିବ ଇଣ୍ଡିଆ? ହଁ ଯିବ ଇଣ୍ଡିଆ। ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା ତ କ'ଣ କହିବେ ଭାଇ, ଆଜି କେମିତି ରହିବ ମ୍ୟାଚ୍ କାହିଁକି ନା 10:30ରେ ସମସ୍ତଙ୍କ ନଜର? ମ୍ୟାଚ୍ ବହୁତ ଭଲ ରହିବ ଆଶା କରୁଛୁ, କ'ଣ ପାଇଁ ନା ସେମିଫାଇନାଲ ମ୍ୟାଚ୍ ଆଉ ଜର୍ମାନୀ ଲାଷ୍ଟ ୱାର୍ଲଡ କପ୍ ଜିତିଛି, ସେଥିପାଇଁ ଇଣ୍ଡିଆ ଉପରେ ବି ଟିକେ ପ୍ରେସର ତ ରହିବ, ଦୁଇ ଟିମ୍ ଉପରେ ବି ପ୍ରେସର ରହିବ, କ'ଣ ପାଇଁ ନା ଇଣ୍ଡିଆନ୍ ଟିମ୍ ବି ଜର୍ମାନୀର ମ୍ୟାଚ୍ ଦେଖିଛି, ଜର୍ମାନୀ ଟିମ୍ ବି ଇଣ୍ଡିଆନ୍ ଟିମ୍ର ମ୍ୟାଚ୍ ଦେଖିଛି, ଦୁଇ ଜଣଙ୍କ କମ୍ପିଟିସନ ବହୁତ ଭଲ ରହିବ ସେଟା ଆଶା କରୁଛୁ ଆମେ। ଆଉ କି ଟକ୍କର 19-20 ତ ଯାହା ହେଲେ ରହିବ, ବହୁତ ଭଲ ମ୍ୟାଚ୍ ଆଜି ରହିବ। ଆଉ ଆଶା କରୁଛୁ ଆଜି ଆମ ଷ୍ଟ୍ରାଇକର ଯିଏକି ଆଗ ଲିଡ୍ ନେଇଗଲେ ଟିମ୍ର କନଫିଡେନ୍ସ ଲେଭେଲଟା ଆଉ ଟିକେ ବଢ଼ିଯିବ, ତାପରେ ବହୁତ ଭଲ ମାନେ ଆଉ ଟିକେ କନଫିଡେନ୍ସଲି ଖେଳିପାରିବେ, ନହେଲେ କ'ଣ ହୁଏ ନା କି ଆଗେ ଯଦି ଗୋଲ୍ ପଡ଼ିଗଲା ପରେ ଆମ ଉପରେ ଟିକେ ନର୍ଭସ୍ ବି ହେଇଯାଆନ୍ତି ପ୍ଲେୟର, କିନ୍ତୁ ସେଇଆ ଆମେ ଆସ ମାନେ ଷ୍ଟ୍ରାଇକର ବହୁତ ଭଲ ଅଛନ୍ତି, ଅଭିଷେକ ହେଲା, ସୁଖଜିତ ହେଲା, ବହୁତ ଭଲ ଫର୍ମରେ ଅଛନ୍ତି, ତାପରେ ଆମର ଡ୍ରାଗ୍ ଫ୍ଲିକର ଅଛନ୍ତି ହରମନ କ୍ୟାପ୍ଟେନ୍, ଯିଏକି 7 ଗୋଲ୍ କରିଛନ୍ତି, ଆଶା କରୁଛୁ ଆଜି ସେ ଟପ୍ ସ୍କୋରର୍ ବି ହେଇଯିବେ ଆଉ ଟିମ୍କୁ ଆଜି ଜିତେଇକି ଆମେ ଆଶା କରୁଛୁ କି ଗୋଟେ ଦିନ ପରେ ଆମେ ଇଣ୍ଡିଆନ୍ ଟିମ୍କୁ ଗୋଲ୍ଡ ମେଡ଼ାଲ୍ ପାଇଁ ଫାଇଟ୍ କରିବା ଦେଖିବା ପାଇଁ। ସଳକ ଇଏ ହେଉଛି ଯେଉଁ ପାନପୋ ସ୍ପୋର୍ଟସ୍ ହଷ୍ଟେଲରେ କିଭଳି ଭାବରେ ଛାତ୍ରମାନେ ବା ଖେଳାଳିମାନେ ତାଙ୍କର ଏ ଯେଉଁ ଇଏ ରଖିଛନ୍ତି କି ଆଶା ପ୍ରକଟ କରିଛନ୍ତି କି ଫାଇନାଲରେ ଟିମ୍ ଇଣ୍ଡିଆ ଯିବ ଏବଂ ନିଶ୍ଚିନ୍ତ ଭାବରେ ଗୋଲ୍ଡ ମେଡ଼ାଲିଷ୍ଟ ଜିତିକି ଆଣିବ, ତ ସିଧାସଳଖ ଇଏ ହେଉଛି ଦୃଶ୍ୟ କି କିଭଳି ଭାବରେ ଚିଅର୍ ଅପ୍ କରୁଛନ୍ତି ହକି ଷ୍ଟିକ୍ ଉଠେଇକି ଏବଂ ଯଦି କହିବା ଇଣ୍ଡିଆକୁ ଚିଅର୍ ଅପ୍ କରିବାରେ ଲାଗିଛନ୍ତି ଯେଉଁ ରାଉରକେଲା ପାନପୋସ୍ ହକି ସ୍ପୋର୍ଟସ୍ ହଷ୍ଟେଲର ଯେଉଁ ଛାତ୍ରମାନେ ସିଧାସଳଖ ଇଏ ହେଉଛି ଦୃଶ୍ୟ। ରାଉରକେଲାରୁ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।